ଜ୍ୟୋତି ଚକ୍ଷୁବନ୍ଧନ ପରେ ମୋର ଆହୁରି ସାତଟି ଫିଲ୍ମ ବାକି ରହିଛି ରିଲିଜ୍ ହେବା ପାଇଁ କରିବା ପାଇଁ, ବଟ୍ କୋଭିଡ୍ ପାଇଁ ଆମର କୌଣସି ପ୍ଲାନିଂ ହୋଇପାରୁଥିଲା। ବୋଧେ ଏଇଟା ପ୍ରଥମ ଫିଲ୍ମ ରିଲିଜ୍ ହେବା ଆମର ଯାଇଥିଲେ କୋଭିଡ୍ ୟୁଟିଲାଇଜ୍ ହେଲା ପରେ। ଦର୍ଶକ କ'ଣ କରିବେ ଓଡ଼ିଆ ଦର୍ଶକ ଯେ କୋଭିଡ୍ ସିଚୁଏସନ୍ରେ ଭଲକି କେମିତି ଆସିବେ ଦେଖିବେ। ପରେ ମୁଁ ମଝିରେ ମଝିରେ ଏମିତି ଟିକେ ଟିକେ ଆସେ ବିଶେଷକୁ ନେଇ। ବହୁତ ଦିନ ପରେ ଆଜି ଗୋଟେ ସୁଯୋଗ ଘଟିଛି ଏବଂ ମୋର ଜଣେ ସମ୍ପର୍କୀୟ କାର୍ଯ୍ୟକ୍ରମ ସହିତ ଚକ୍ଷୁବନ୍ଧନର ଅପରିଂଶ ସହିତ ଅଛନ୍ତି। ତେଣୁ ଆଜି ଗଣେଶ ପୂଜା, ଆଉ ସକାଳୁ ସକାଳୁ ପିପିଲି ନିର୍ବାଚନ ମଣ୍ଡଳୀରେ ଏକ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଯାଇଥିଲି, ନିର୍ବାଚନ ଯେହେତୁ ଅଛି ଆଉ ଏବେ ପଳେଇ ଆସିଛି। ଆଉ ଆଇଲକ୍ସରେ ପ୍ରିମିୟମ୍ ଶୋକୁ ଉପଭୋଗ କରିବା ପାଇଁ ଚକ୍ଷୁବନ୍ଧନ ଭଲ ଲାଗୁଛି। ଦେଖିଲା ପରେ ଫିଲ୍ମ ତା ଉପରେ ମତ ଦେବା ଠିକ୍ ହେବ। ଏତେ ଦିନ ଯେଉଁ ପ୍ୟାଣ୍ଡାମିକ୍ ଚାଲିଲା, ଆମ ସମସ୍ତଙ୍କର ଅବସ୍ଥା, ମାନେ ସବୁ ଟେକ୍ନିସିଆନ୍ ସବୁ ଆର୍ଟିଷ୍ଟମାନଙ୍କର ଅବସ୍ଥା ସେମିତି କିଛି ଗୋଟେ ଭଲ ମୁଁ କହିବି ନାହିଁ। ବହୁତ ସମସ୍ତେ ଅପ୍ ଆଣ୍ଡ ଡାଉନ୍ ଦେଖୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ବି ପ୍ୟାଣ୍ଡାମିକ୍ ଟିକିଏ କମିଲାଣି, ପ୍ଲିଜ୍ ଘରୁ ବାହାରି ନିଜ ମାସ୍କ କ୍ୟାରି କରି, ମୁଁ ମାସ୍କ ଧରିଛି ଦେଖନ୍ତୁ, ଜମା ମିଛ କହିବିନି, ଖାଲି ଲିପଷ୍ଟିକ୍ ମେକଅପ୍ ଲଗେଇଛି ବୋଲି ମାସ୍କଟା ପିନ୍ଧିବି, ମାସ୍କ ନେଇ ସାନିଟାଇଜର୍ ଧରି ଆସନ୍ତୁ, ଦେଖନ୍ତୁ ଆଣ୍ଡ ଚକ୍ଷୁବନ୍ଧନଟାକୁ ତ ଡେଫିନେଟ୍ଲି ଦେଖନ୍ତୁ। ଥ୍ୟାଙ୍କ ୟୁ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।